କଳିଯୁଗ ବିଷୟରେ କିଏ ବା କଣ ଜାଣେ। ସବୁ ଜାଣିବା ପରେ ମଣିଷ ପାପ କରି କୁହେ, ପ୍ରଭୁ ଆଜି ଭୁଲ ହେଇଗଲା, କ୍ଷମା କରନ୍ତୁ, ଆଉ କେବେ ବି ଜୀବନରେ ପାପ କରିବି ନାହିଁ। ହେଲେ ସେହି ମଣିଷ ବାର ବାର ସେହି କାମ କରି ଭଗବାନଙ୍କୁ କ୍ଷମା ମାଗିଥାଏ। ଏଭଳି କଳିଯୁଗର ନୀତି ନିୟମ। ଆସନ୍ତୁ ଆଜି ଏକ କାହାଣୀ ମାଧ୍ୟମରେ କଳିଯୁଗ ବିଷୟରେ କିଛି ଜାଣିବା। ଆପଣମାନେ ସମସ୍ତେ ତ ମହାଭାରତ ପଢ଼ିଛନ୍ତି, ରାମାୟଣ ବି ପଢ଼ିଛନ୍ତି। ସେ ମହାଭାରତରେ ବର୍ଣ୍ଣିତ କଥା ଅନୁସାରେ ଏକ କଥା ସେହି ସମୟର ଥିଲା, ଯେବେ ପାଣ୍ଡବମାନେ ଦ୍ରୁତ କ୍ରୀଡ଼ାରେ ସବୁକିଛି ହାରିବା ପରେ ଶେଷରେ ନିରାଶ ହୋଇ ବଣକୁ ଯିବାକୁ ପଡ଼ିଥିଲା। ବଣକୁ ଯିବା ସମୟରେ ପଞ୍ଚୁପାଣ୍ଡବ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ମାଧବ, ଦ୍ରୁତ କ୍ରୀଡ଼ାରେ ସବୁକିଛି ହାରିବା ପରେ ଆମେ ପାଞ୍ଚ ଭାଇ ଦ୍ରୌପଦୀ ସହିତ ବଣକୁ ଯାଉଅଛୁ। ହେଲେ ମାଧବ, ଆମ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠୁଛି, କ'ଣ ଆପଣ ସମାଧାନ କରିପାରିବେ କି? ପାଣ୍ଡବମାନଙ୍କର କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ଏହା ସେହି ବିଷୟବସ୍ତୁ ଉପରେ ନିର୍ଭର କରେ, ତୁମେମାନେ ମୋ ପାଖରୁ କ'ଣ ଜାଣିବାକୁ ଚାହୁଁଛ? ଭଗବାନଙ୍କ କଥା ଶୁଣି ଯୁଧିଷ୍ଠିର କହିଲେ, ହେ ମାଧବ, ଯେମିତି ଆପଣ ଜାଣିଛନ୍ତି ଦ୍ୱାପର ଯୁଗର ଅନ୍ତ ପାଖେଇ ଆସିଲାଣି। ମାଧବ, କୃପା କରି ଆମକୁ କୁହନ୍ତୁ, ଏହାପରେ ଆସୁଥିବା ଯୁଗ ଅର୍ଥାତ୍ କଳି ଯୁଗର ମଣିଷ କିପରି ହେବେ? ଏହି କଥା ଯୁଧିଷ୍ଠିରଙ୍କ ମୁଖରୁ ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ମୁଁ ତୁମମାନଙ୍କ ମନରେ ଉପଜୁଥିବା ଶଙ୍କା ଦୂର କରିବି, କିନ୍ତୁ ତୁମେମାନେ ବଣକୁ ଯାଅ, ସେଠାରେ ଯିଏ ଯାହା ବି ଦେଖିବ ଫେରିବା ପରେ ମୋତେ କହିବ। ତୁମେମାନେ ଦେଖିଥିବା ଦୃଶ୍ୟରୁ ହିଁ ସବୁ କିଛି ଜାଣିପାରିବ। କାହ୍ନା କଥା ଶୁଣି ପାଞ୍ଚ ଭାଇ ସହିତ ଦ୍ରୌପଦୀ ବଣକୁ ଗଲେ। ବଣରେ ପହଞ୍ଚିବା ମାତ୍ରେ ପାଞ୍ଚ ଭାଇ ଅଲଗା ଅଲଗା ରାସ୍ତାରେ ଗଲେ। ପାଞ୍ଚ ଭାଇ ଯାକ ବହୁତ ଆଶ୍ଚର୍ଯ୍ୟଜନକ କଥା ଦେଖି ବହୁତ ବିଚଳିତ ହେଇଗଲେ। ଯେତେବେଳେ ସନ୍ଧ୍ୟା ହେଲା, ସମସ୍ତେ କାହ୍ନାଙ୍କ ପାଖକୁ ଆସି ପହଞ୍ଚିଲେ। ସର୍ବପ୍ରଥମେ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ମାଧବ, ମୋ ଯିବା ବାଟରେ ଏକ ହାତୀ ପାଣି ପିଉଥିବାର ଦୂରରୁ ଦେଖି ପାଖକୁ ଯାଇ ଦେଖିଲା ବେଳେ ସେ ହାତୀର 2ଟି ମୁଣ୍ଡ ଥିଲା। ସେ କେମିତି ପାଣି ପିଉଛି ମୁଁ ନିଜେ ବି ଦେଖିବାକୁ ବହୁତ ଚେଷ୍ଟା କଲି, ହେଲେ ବି ଦେଖିପାରିଲି ନାହିଁ। ଯୁଧିଷ୍ଠିରଙ୍କ କଥା ସରିବା ପରେ ଅର୍ଜୁନ କହିଲେ, ହେ କେଶବ, ମୁଁ ଏକ ପକ୍ଷୀକୁ ଦେଖିଲି, ତାର ଡେଣାରେ ଅନେକ ବେଦ ଲେଖା ଅଛି, ହେଲେ ସେ ପକ୍ଷୀ ବହୁତ ନୃଶଂସ ଭାବରେ ମରିଥିବା ପଶୁମାନଙ୍କର ମାଂସ ଓ ଥୁଣ୍ଟରେ ଖୁମ୍ପି ଖୁମ୍ପି ଖାଉଛି। କେମିତି ପ୍ରଭୁ, ଏ କେମିତିକା ସମ୍ଭବ ହେଇପାରିବ? ଅର୍ଜୁନଙ୍କ କଥା ସରିବା ପରେ ଭୀମ କହିଲେ, ହେ ମାଧବ, ମୋ ଯିବା ବାଟରେ ଏକ ଗାଈ ତା ଛୁଆକୁ ଏମିତି ଗେଲ କରୁଛି, ସେ ବାଛୁରୀର ଦେହରୁ ରକ୍ତର ସୀମା ରହୁନାହିଁ। ଗୋଟେ ଗାଈ, ଗୋଟେ ମା ତା ଛୁଆକୁ ଏମିତି କେମିତି ଗେଲ କରିପାରୁଛି, ତା ଦେହରେ ରକ୍ତର ବି ସୀମା ରଖୁନି। ଏ କେମିତିକା ସମ୍ଭବ ପ୍ରଭୁ? ଗୋଟେ ମାର ପିଲା ପ୍ରତି ଏ କେମିତିକା ପ୍ରେମ? ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ଜନ୍ମ ଦେଇଥିବା ମା ତା ଛୁଆ ସହିତ ଏମିତି କେମିତି କରିପାରିବ ପ୍ରଭୁ? ଭୀମଙ୍କ କଥା କହିବା ପରେ କାହ୍ନା ସହଦେବଙ୍କୁ ପଚାରିଲେ। ସହଦେବ ସାଙ୍ଗେ ସାଙ୍ଗେ କହିଲେ, ହେ ପ୍ରଭୁ ସୃଷ୍ଟିର କର୍ତ୍ତା, ମୁଁ ଅନେକ ବାଟ ଗଲା ପରେ ଶୋଷ ଲାଗିବାରୁ ବାଟରେ 6-7ଟି କୂଅ ଦେଖିଲି। ସେ କୂଅ ପାଖକୁ ଯାଇ ଦେଖିଲା ବେଳେ ସବୁ କୂଅରେ ପାଣି ପରିପୂର୍ଣ୍ଣ ଅଛି, ହେଲେ ଅଧିକ ଗଭୀର ଥିବା କୂଅଟି ଶୁଖିଲା ଅଛି। କେମିତି ପ୍ରଭୁ? କମ ଗଭୀର ଥିବା କୂଅରେ ପାଣି ସମ୍ପୂର୍ଣ୍ଣ ଫୁଲ, ହେଲେ ଅଧିକ ଗଭୀର କୂଅ ଥିବା କୂଅଟି ଶୁଖିଲା ପଡ଼ିଅଛି। କମ ଗଭୀର ଥିବା କୂଅରେ ପାଣି ଫୁଲ ଅଛି, କିନ୍ତୁ ସେ କୂଅକୁ ଲାଗି ଗଭୀର ଥିବା କୂଅରେ ପାଣି ନାହିଁ। କେମିତିକା ସମ୍ଭବ ପ୍ରଭୁ?
ଶେଷରେ ନକୁଳ କହିଲେ, ହେ ନାରାୟଣ, ମୁଁ ବଣରେ ଭ୍ରମଣ କରିବା ସମୟରେ ଏକ ପାହାଡ଼ରୁ ବିରାଟକାୟ ପଥର ଖସୁଥିବାର ଦେଖିଲି। ହେଲେ ପ୍ରଭୁ, ସେ ପଥର ବଡ଼ ବଡ଼ ଗଛକୁ ଟାଳି ବଡ଼ ବଡ଼ ପଥର ସହିତ ମାଡ଼ ହୋଇ ପଥରକୁ ଚୂର୍ଣ୍ଣ କରି ତଳକୁ ଖସୁଥାଏ। କିନ୍ତୁ ପ୍ରଭୁ, କିଛି ସମୟ ପରେ ଦେଖିଲି ସେ ପଥର ଗୋଟେ ଛୋଟ ଗଛରେ ମାଡ଼ ହୋଇ ଅଟକି ରହିଗଲା। ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲି। ଏତେ ବଡ଼ ବିଶାଳକାୟ ପଥର ଗୋଟେ ଛୋଟ ଗଛ ଦିହରେ ମାଡ଼ ହୋଇ କେମିତି ଅଟକି ରହିଗଲା? ମାଧବ, ଏ କେଉଁ ପ୍ରକାର ସଂକେତ? ପାଣ୍ଡବମାନଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ନୀରବ ରହିବା ବେଳେ ଯୁଧିଷ୍ଠିର କହିଲେ, ହେ କେଶବ, ନୀରବ ରହି ଆମର ଆଉ ପରୀକ୍ଷା ନିଅ ନାହିଁ। ବଣରେ ଯାହା ଦେଖିଲୁ ପାଞ୍ଚ ଭାଇ, ଆପଣଙ୍କ ଆଗରେ ସବୁ କହିଲୁ। ଏବେ ଆପଣ ଆମକୁ କୁହନ୍ତୁ ଏ ଘଟଣାର ସତ୍ୟତା। ଏହାପରେ ଶ୍ରୀକୃଷ୍ଣ ଯୁଧିଷ୍ଠିରକୁ କହିଲେ, ହେ ଧର୍ମରାଜ, ଯେମିତିକି ଆପଣ କହିଥିଲେ ବଣରେ 2ଟି ମୁଣ୍ଡ ଥିବା ହାତୀକୁ ଦେଖିଥିଲେ ବୋଲି, ଏହାର ଅର୍ଥ ହେଉଛି କଳିଯୁଗରେ ଏମିତି ମଣିଷଙ୍କର ଶାସନ ହେବ ଯେଉଁମାନେ ନିଜକୁ ଭଲ କହିବା ପାଇଁ ଆଗରେ ମିଠା କଥା କହି ପଛରେ ଛୁରୀ ମାରି ଚାଲିଥିବେ। କଳିଯୁଗରେ ଶାସକ ସବୁବେଳେ ପ୍ରଜାମାନଙ୍କୁ ଶୋଷଣ କରି ଚାଲିବେ। ଧନୀ ହେବା ପାଇଁ ହଜାର ହଜାର ଗରିବଙ୍କର ବଳି ଦ୍ୱାରା ସେ ମହାନ ଧନୀ ବୋଲାଇବେ। କଳିଯୁଗରେ ଏପରି ଲୋକ ଶାସନ କରିବେ ଯେପରି ଶାସନ ଗାଦିରେ ବସିବା ପାଇଁ ଗରିବମାନଙ୍କୁ ଲକ୍ଷ ଲକ୍ଷ ପ୍ରତିଶ୍ରୁତି ଦେବେ ସତ, କିନ୍ତୁ ପଛରେ ଭାବିବେ ଏମାନେ ମରିଗଲେ ବି ଦୁଃଖ ନାହିଁ। ଏହାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଧନଞ୍ଜୟ, ଯେପରି ତୁମେ ବଣରେ ଏକ ପକ୍ଷୀଟିର ଡେଣାରେ ବେଦ ଲେଖା ଥିଲେ ମଧ୍ୟ ସେ ଅତି ନିର୍ମମ ଭାବରେ ମରିଯାଇଥିବା ପଶୁମାନଙ୍କର ମାଂସକୁ ଖୁମ୍ପି ଖୁମ୍ପି ଖାଉଥିବାର ଦେଖିଲ, ସେପରି କଳିଯୁଗରେ ଏମିତି ମଣିଷ ହେବେ ବେଦ ଜ୍ଞାନ ନ ଜାଣି ବି ପଣ୍ଡିତ ବୁଲାଇବେ। ଲୋକଙ୍କ ମନକୁ ଆକୃଷ୍ଟ କରିବା ପାଇଁ ଅନେକ ମଣିଷ ସାଧୁ ହେଇ ଅନ୍ୟାୟ ଅତ୍ୟାଚାରରେ ସଂସାରକୁ ବୁଡ଼ାଇବାକୁ ଲାଗିବେ। କଳିଯୁଗରେ ଅଧିକ ଜ୍ଞାନୀ ବୁଲାଉଥିବା ସାଧୁସନ୍ଥମାନେ ବେଦର ଅକ୍ଷର ନ ଜାଣି ମଧ୍ୟ ବଡ଼ ବଡ଼ ସଭାରେ ଯୋଗ ଦେଇ ଲୋକଙ୍କ ମନକୁ ଜିତି ଅନେକ ଝିଅ ବୋହୂମାନଙ୍କୁ ନିଜର ଆଶ୍ରମରେ ଅନିତ ଅତ୍ୟାଚାର କରି ଚାଲିବେ। ଜ୍ଞାନୀ ବୁଲାଉଥିବା ସାଧୁସନ୍ଥମାନେ ସବୁବେଳେ ପରର ସମ୍ପତ୍ତିକୁ ନିଜର କରିବାକୁ ଷଡ଼ଯନ୍ତ୍ର ରଚନା କରି ମାରିବାକୁ ଆକୃଷ୍ଟ ରହିବେ। ଏହାପରେ ଶ୍ରୀକୃଷ୍ଣ ଭୀମଙ୍କୁ କହିଲେ, ତୁମେ ଯେପରି ଦେଖିଥିଲ ଗୋଟେ ଗାଈ ତାର ଛୁଆକୁ ଏପରି ଚାଟୁଛି, ସ୍ନେହରେ ଏପରି ଶ୍ରଦ୍ଧା କରୁଛି, ତା ଦେହରୁ ରକ୍ତର ସ୍ରାବ ବୋହି ଚାଲିଛି। କଳିଯୁଗରେ ଏହାର ଅର୍ଥ ହେଉଛି କଳିଯୁଗରେ ପିତାମାତା ନିଜ ପୁତ୍ରକୁ ସାଧୁ କରିବାକୁ ଚାହିଁବେ ନାହିଁ। ପଡ଼ୋଶୀ ଘରର ଯଦି କିଏ ସାଧୁ ହୋଇ ଆସିଥାଏ ତାକୁ ପୂଜାର୍ଚ୍ଚନା କରିବାକୁ ଡାକି ନିମନ୍ତ୍ରଣ କରିବେ। ନିଜର ପୁତ୍ରକୁ ଅନୀତି ସଂସାର ବନ୍ଧନରେ ସବୁବେଳେ ବାନ୍ଧି ରଖିଥିବେ। ଏହାପରେ ସହଦେବକୁ କହିଲେ, ତୁମେ 6-7ଟି କୂଅ ଦେଖିଥିଲ। ସବୁ କୂଅରେ ପାଣି ଥିଲା, କିନ୍ତୁ ମଝିରେ ଥିବା କୂଅ ଅଧିକ ଗଭୀର ଥାଇ ବି ସେଥିରେ ପାଣି ନଥିଲା। ଏହାର ଅର୍ଥ କଳିଯୁଗରେ ଧନୀ ବ୍ୟକ୍ତିମାନେ ନିଜର ପୁତ୍ର ଓ ଝିଅମାନଙ୍କ ବିବାହ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଯଦି ଗୋଟେ ଗରିବ ଯାଇକି ଭିକ୍ଷା ମୁଠେ ମାଗେ ଧକ୍କା ଦେଇ ତଡ଼ିଦେବେ। ନିଜର ସୌକ ପାଇଁ ବିଶାଳ ବିଶାଳ ଭବନ ନିର୍ମାଣ କରିବେ, କିନ୍ତୁ ଚତୁଃପାର୍ଶ୍ୱରେ ଥିବା ଗରିବମାନଙ୍କର ଦୁଃଖ ଦେଖିବାକୁ ତାଙ୍କୁ ସମୟ ହୋଇନଥିବ। ଏହାପରେ ମାଧବ ନକୁଳକୁ କହିଲେ, ଯେମିତି ତୁମେ ଦେଖିଥିଲ ଏକ ପାହାଡ଼ରୁ ଏକ ବିରାଟକାୟ ପଥର ଖସୁଥିବାର, କିନ୍ତୁ ସେ ଏତେ ବେଗରେ ଆସୁଥିଲା ଯେ ତା ଆଗରେ ଯେତେ ବଡ଼ ଗଛ ଯେତେ ବଡ଼ ପଥର ପଡ଼ିଲେ ସବୁକୁ ଚୂର୍ଣ୍ଣ କରି ଆଗକୁ ଚାଲିଥାଏ, କିନ୍ତୁ ହଠାତ୍ ଏକ ଛୋଟ ପଥରକୁ ମାଡ଼ ହୋଇ ଅଟକି ରହିଯାଇଥିଲା। ଏହାର ଅର୍ଥ ହେଉଛି କଳିଯୁଗରେ ମଣିଷ ମନର ସ୍ଥିର କେବେ ରହିବ ନାହିଁ। ଏହାପରେ ମାଧବ ନକୁଳକୁ କହିଲେ, ଯେମିତିକି ତୁମେ ଦେଖିଥିଲ ଏକ ପାହାଡ଼ରୁ ବିରାଟକାୟ ପଥର ଖସୁଛି। ସେ ପଥର ଏତେ ବେଗରେ ଖସୁଛି ଯେ ବଡ଼ ବଡ଼ ଗଛ ବଡ଼ ବଡ଼ ପଥର ସହିତ ମାଡ଼ ହୋଇକି ଚୂର୍ଣ୍ଣ କରିକି ଆଗକୁ ଚାଲିଯାଉଛି, କିନ୍ତୁ
କିଛି ସମୟ ପରେ ଗୋଟେ ଛୋଟ ବୃକ୍ଷ ସହିତ ମାଡ଼ ହୋଇ ପଥରଟି ଅଟକି ଯାଇଅଛି। ଏହାର ଅର୍ଥ ହେଉଛି କଳିଯୁଗରେ ମଣିଷର ମନ କଦାପି ସ୍ଥିର ହେବ ନାହିଁ। କଳିଯୁଗରେ ମଣିଷର ମନ ସବୁବେଳେ ଅଶୁଦ୍ଧ ହେବ। ଜୀବନର ଶାନ୍ତି ମିଳିବ ନାହିଁ। ଏମିତିରେ ମଣିଷର ଜୀବନ ଧନର ଶେଳାରେ ଅଟକିବ ନାହିଁ, କିନ୍ତୁ ହରିନାମ ଜପ ଦ୍ୱାରା ଜୀବନର ଶାନ୍ତି ମିଳିଯିବ। ସେ ଯେତେ ବଡ଼ ବିଘ୍ନ ଆସିଲେ ବି କିଛି ବି ହେବ ନାହିଁ। ନିଜକୁ ଅଧିକ ଶକ୍ତିଶାଳୀ ଭାବୁଥିବା ନେତା ମନ୍ତ୍ରୀମାନେ, ଏମିତି ଏକ ପ୍ରଳୟଙ୍କାରୀ ବାତ୍ୟା ଆସିବ, ସମସ୍ତ ରାଜମହଲ ପରି ଘରକୁ ଧୂଳିସାତ କରିଦେବ, ହେଲେ ଭଗବାନଙ୍କ ଶରଣ ନେଇଥିବା ଲୋକମାନଙ୍କର କିଛି ବି କ୍ଷତି ହେବ ନାହିଁ। ନେତାମାନଙ୍କର ଅନ୍ୟାୟ ଅତ୍ୟାଚାର ଆମେ ତ ଆଖିରେ ଦେଖୁଛେ, ହେଲେ ବି ସେମାନଙ୍କୁ ସମର୍ଥନ କରୁଛେ। ସେମାନେ ଆମକୁ ମାରିବେନି ତ ଆଉ ମାରିବ ବା କିଏ? ଦୁନିଆରେ ବଞ୍ଚିବାକୁ ହେଲେ ଅଧର୍ମ ବିରୋଧରେ ଲଢ଼ି ଧର୍ମ ସ୍ଥାପନ କର, ଦେଖିବ ଯୁଗେ ଯୁଗେ ତୁମର ନାମ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ।